ଶ୍ରାବଣ ମାସର ଯେକୌଣସି ସୋମବାରରେ ଶିବଲିଙ୍ଗରେ ଅର୍ପଣ କରନ୍ତୁ ଏହି ଆଠଟି ଜିନିଷ। ଦେଖିବେ ଆପଣ ଯାହା ମାଗିବେ ତାହା ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ମିଳିଯିବ। ବନ୍ଧୁଗଣ, ମହାଦେବଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ସୋମବାର ଦିନକୁ ବହୁତ ଶୁଭ ମନାଯାଇଥାଏ। ଶ୍ରାବଣ ମାସ ହିନ୍ଦୁମାନଙ୍କ ପାଇଁ ବହୁତ ଶୁଭ ମାସ ଅଟେ। ଏହି ମାସରେ ପଡ଼ୁଥିବା ସୋମବାରକୁ ବହୁତ ବିଶେଷ ମନାଯାଏ। ଯଦି ଶ୍ରାବଣ ମାସ ସୋମବାର ଦିନ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ତେବେ ଏହାର ଫଳ ଅନ୍ୟ ସୋମବାର ଅପେକ୍ଷା 100 ଗୁଣା ବଢ଼ିଯାଇଥାଏ। ତେଣୁ ଭଗବାନ ଶିବଙ୍କର କୃପା ପାଇବା ପାଇଁ ତାଙ୍କୁ ପ୍ରସନ୍ନ କରିବା ନିହାତି ଆବଶ୍ୟକ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଏପରି କିଛି ଉପାୟ କହିବୁ, ଯାହାକୁ ପାଳନ କରି ଆପଣମାନେ ଭଗବାନ ଶିବଙ୍କୁ ପ୍ରସନ୍ନ କରିପାରିବେ, ଯାହାଦ୍ୱାରା ଆପଣମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେଣୁ ଏଥିପାଇଁ ଆପଣମାନଙ୍କୁ ଶ୍ରାବଣ ମାସର ଯେକୌଣସି ସୋମବାର ଦିନ ଶିବଲିଙ୍ଗ ଉପରେ କିଛି ଖାସ ଜିନିଷ ଅର୍ପଣ କରିବାକୁ ହେବ। ତେବେ ଏହିସବୁ ଜିନିଷଗୁଡ଼ିକ କ'ଣ ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ଏହି ଜିନିଷଗୁଡ଼ିକ ବିଷୟରେ ଏବଂ ଏହାର ପ୍ରଭାବ କ'ଣ ରହିଛି। ନମ୍ବର 1, ଜଳ। ଯଦି ଆପଣ ଶ୍ରାବଣ ମାସର ଯେକୌଣସି ସୋମବାର ଦିନ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରି ଶିବଲିଙ୍ଗରେ ଜଳ ଅର୍ପଣ କରିବେ, ତେବେ ଆପଣମାନଙ୍କର ସବୁ ଚିନ୍ତା ଦୂର ହୋଇଯିବ। ନମ୍ବର 2, କ୍ଷୀର। ଯଦି ଆପଣ ଶ୍ରାବଣ ମାସର ଯେକୌଣସି ସୋମବାର ଦିନ ଶିବଙ୍କ ଅଭିଷେକ କ୍ଷୀରରେ କରାଇବେ, ତେବେ ଆପଣଙ୍କୁ ବହୁତ ଲାଭ ମିଳିବ ଓ ଶାରୀରିକ ରୋଗ ସବୁ ଆପଣମାନଙ୍କର ଖୁବ୍ ଶୀଘ୍ର ଦୂର ହୋଇଯିବ। ନମ୍ବର 3, ଚିନି। ଯଦି ଆପଣ ଶ୍ରାବଣ ମାସର ଯେକୌଣସି ସୋମବାର ଦିନ ଶିବଲିଙ୍ଗ ଉପରେ ଚିନି ଅର୍ପଣ କରିବେ, ତେବେ ଆପଣଙ୍କର ଘର ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହେବ ଏବଂ ଏହା ସହିତ ଭଗବାନ ଶିବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ଲାଗି ରହିବ। ନମ୍ବର 4, ଘିଅ। ଯଦି ଆପଣ ଶିବଲିଙ୍ଗଙ୍କର ଅଭିଷେକ ଘିଅରେ କରିବେ, ତେବେ ଆପଣଙ୍କୁ ଶକ୍ତିପ୍ରାପ୍ତ ହେବ ଏବଂ ଯେଉଁ ଲୋକମାନେ ସନ୍ତାନ ସୁଖ ପ୍ରାପ୍ତି କରିପାରୁନାହାନ୍ତି ସେମାନଙ୍କୁ ସନ୍ତାନ ପ୍ରାପ୍ତି ହେବ। ନମ୍ବର 5, ମହୁ। ଯଦି ଆପଣ ନିଜ ପାଣିକୁ ମଧୁର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଶିବଲିଙ୍ଗରେ ଶ୍ରାବଣ ମାସର ଯେକୌଣସି ସୋମବାର ଦିନ ମହୁ ଅର୍ପଣ କରନ୍ତୁ। ନମ୍ବର 6, ଭାଙ୍ଗ। ଯଦି ଆପଣ ଶିବଲିଙ୍ଗରେ ଭାଙ୍ଗ ଅର୍ପଣ କରିବେ, ତେବେ ଭଗବାନ ଶିବ ଆପଣଙ୍କ ଉପରେ ବହୁତ ଶୀଘ୍ର ପ୍ରସନ୍ନ ହେବେ, କାରଣ ଭଗବାନ ଶିବଙ୍କର ଭାଙ୍ଗ ସହିତ ବହୁତ ଗମ୍ଭୀର ସମ୍ପର୍କ ରହିଛି। ତେଣୁ ଆପଣମାନେ ଶ୍ରାବଣ ମାସର ଯେକୌଣସି ସୋମବାର ଦିନ ଶିବଲିଙ୍ଗ ଉପରେ ଭାଙ୍ଗ ଅର୍ପଣ କରନ୍ତୁ। ନମ୍ବର 7, ଚନ୍ଦନ। ଯଦି ଆପଣ ଶିବଲିଙ୍ଗରେ ଚନ୍ଦନ ଲଗାଇବେ, ତେବେ ଆପଣଙ୍କର ମନସ୍କାମନା ବହୁତ ଶୀଘ୍ର ପୂରଣ ହେବ। ଏହାକୁ ଆପଣ ଶ୍ରାବଣ ମାସର ଯେକୌଣସି ସୋମବାର ଦିନ କରିପାରିବେ। ନମ୍ବର 8, କେଶର। ଯଦି ଆପଣ ଶିବଲିଙ୍ଗରେ କେଶର ଅର୍ପଣ କରିବେ, ତେବେ ଆପଣମାନଙ୍କର ସବୁ ସମସ୍ୟା ବହୁତ ଶୀଘ୍ର ଦୂର ହୋଇଯିବ। ତେଣୁ ଶ୍ରାବଣ ମାସର ଯେକୌଣସି ସୋମବାର ଦିନ ଏହିସବୁ ଜିନିଷ ଅର୍ପଣ କରି ଆପଣମାନେ ଦେବଦେବ ମହାଦେବଙ୍କୁ ପ୍ରସନ୍ନ କରିପାରିବେ, ଯାହାଦ୍ୱାରା ଆପଣମାନଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ପୂରଣ ହେବ। ତେବେ ବନ୍ଧୁଗଣ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।